ଚଳିତ ବର୍ଷ ବଲାଙ୍ଗୀରରେ ନିରାଡମ୍ବର ଭାବେ ପାଳିତ ହେଉଛି ଦୁର୍ଗାପୂଜା। ଫିକା ପଡ଼ିଛି ପୂଜା, କାରିଗରଙ୍କ ମନରେ ବି ନାହିଁ ଉତ୍ସାହ। ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 20 ସ୍ଥାନରେ ମାଙ୍କ ନବରାତ୍ର ପୂଜା ଚାଲିଛି। ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ପ୍ରଶାସନ ତରଫରୁ କରୋନା କଟକଣା କଡ଼ାକଡ଼ି କରାଯାଇଛି। ନିୟମ ଉଲ୍ଲଙ୍ଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ତ ଆମକୁ 10 ପ୍ରକାର ଗାଇଡ଼ଲାଇନ୍ ଦେଇଛନ୍, ଯେନ୍ଟାକେ ମାନିକିରି ଆମେ ଚଳିତ ବର୍ଷର ପୂଜା କରିବାକେ ଯାଉଛୁଁ। ଯେତେ ନିୟମ ଅଛେ ସବକେ ମାନିକିରି ଆମେ ପୂଜା କରମୁ। 7 ଜଣ ରହିବେ ପୂଜା ଭିତରେ, ଦର୍ଶନ ମନା ଅଛେ, କୌଣସି ପ୍ରକାର ଡେକୋରେସନ୍ ଲାଇଟ୍ ବାଜା ସବୁ ମନା କରିଛନ୍। ଦୁଃଖ ବି ଲାଗୁଛେ, ଅନ୍ୟ ବର୍ଷ ଯେତେ ଜାଗଜମରେ ଅଛି, ରାବଣପୁରୀଟା ଆମର ବହୁତ ପ୍ରସିଦ୍ଧ ହେ, ଗାନ୍ଧୀନଗରପଡ଼ାର ବଲାଙ୍ଗୀର କାଣା ଓଡ଼ିଶାରେ ପୁରା ପ୍ରସିଦ୍ଧ ହେ, ନାଇଁ ହେଇପାର୍ବା। ଦୁଃଖ ଲାଗୁଛେ, କିନ୍ତୁ ଗୋଟେ ଜିନିଷ ଆଶା ଅଛେ, ଗୋଟେ ଆଶାର ପ୍ରଜଳନ ହେଇଛି ଯେ ମାଆଙ୍କର ପୂଜାପାଠ କରିକି କେନ୍ତାକିରି କରୋନା ସାରା ସଂସାରରୁ ପଳାବା, ଆର୍ ସମସ୍ତେ ସୁସ୍ଥ ହୋଇକିରି ସେ ଆଗର ଜୀବନ ବଞ୍ଚିପାରବେ ଖୁଲମ ଖୁଲା। ସେଥିଲାଗି ଆମେ ମାଆ ଠାନେ ପୂଜା କରମୁ ଏ ବର୍ଷ। ଆର୍ ମାଆ ଠାନେ ଗୋଟେ ନ ପ୍ରାର୍ଥନା, ଏଇ କରୋନାଟା ଜଲ୍ଦି ପଲୁ, ସମସ୍ତେ ସୁସ୍ଥ ରହୁନ୍, ଭଲ କରି ରହୁନ୍, ସମସ୍ତର ବେପାର ପତର ଚାଲୁ, ସଂସାର ଆଗାମୀ ଦିନକେ ପଳେଇ ଆସୁ ଏବଂ ସବେ ଖୁସିରେ ରହୁନ୍, ଏଇ ଆଶାରେ ଏକା ପୂଜା କରୁଛୁ। ଆର୍ଥିକ ପରିସ୍ଥିତି ଲୋକଙ୍କର ଠିକ୍ ନେଇନ, ଯେନ୍ ଆକାରରେ ଲୋକ ଆମକୁ ଚାନ୍ଦା ମାନେ ଦେସନ୍, ଆମେ ମାଗବାର୍ ଲାଗି ବି ନେଇ ଚାହେବା, ଯାହାର ଖୁସି ଲାଭ ଆମକୁ ପହଞ୍ଚାବା। ଆମର ମେମ୍ବରମାନଙ୍କ ଭିତରେ ଆମେ କଲେକ୍ସନ କରିକିରି କେନ୍ଦ୍ର ଛୋଟ କାଟିଆ ଆକାରରେ ପୂଜାଟା ସରିଯିବା, ସେ ଜିନିଷ ଚେଷ୍ଟା କରୁଛୁ। ଆର୍ ଆମର ପ୍ରତ୍ୟେକ ଚେଷ୍ଟା ହେଲା ଯେ କିହେ ଏଫେକ୍ଟେଡ୍ ନେଇ ହଉନ୍, ଏ ପୂଜାର ଲାଗି ଆମର ପୂଜା ଥ୍ରୁରୁ କାହାକେ କୋଭିଡ଼ର କୌଣସି ପ୍ରକାର ଇଏ ନେଇ ହଉ, ସେ ଜିନିଷ ମାନିକିରି ଆମେ କଟକଣା ଭିତରେ ଏକା ପୂଜା କରିବା ଯାଉଛୁ।